ବ୍ୟାଙ୍କ ଖାତାରୁ ଉଭାନ ହୋଇଯାଉଛି ଟଙ୍କା। ଜଣେ ନୁହେଁ କି ଦୁଇ ଜଣ ଅନେକ ହିତାଧିକାରୀଙ୍କୁ ସାମ୍ନା କରିବାକୁ ପଡ଼ିଛି ସମାନ ସ୍ଥିତିକୁ। କେଉଁ ବ୍ୟାଙ୍କ ଖାତାରୁ ଭତ୍ତା ଟଙ୍କା ଗାଏବ ହୋଇଯାଉଛି ତ ଆଉ କେଉଁ ଖାତାରୁ ଗାଏବ ହେଉଛି ଜମାକାରୀଙ୍କ ସଞ୍ଚିତ ଧନ, ଏନେଇ ଉଠିଛି ମାଳମାଳ ଅଭିଯୋଗ। ବିଶେଷ କରି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଏଭଳି ଘଟଣା ନଜରକୁ ଆସିଛି। ଏହି ବ୍ଲକରେ ରହିଛନ୍ତି ଅନେକ ସରଳ ଆଦିବାସୀ ଓ ଦଳିତ ବର୍ଗର ଲୋକମାନେ। ସେମାନଙ୍କ ସଞ୍ଚିତ ଧନ ଏବେ ବ୍ୟାଙ୍କରୁ ଗାଏବ ହୋଇଯାଉଥିବା ଅଭିଯୋଗ ଶୁଣିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା କୁହାଯାଇଛି। କିଛି ଦିନ ତଳେ ବିଜାପୁର ପଞ୍ଚାୟତର ରଜନୀ ବରାଳ ଅଭିଯୋଗ କରିଥିଲେ ଯେ ତାଙ୍କ ନାମରେ ସ୍ଥାନୀୟ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବର 8420234027373ରୁ 3000 ଟଙ୍କା ଗାଏବ କରାଯାଇଥିଲା। ତାଙ୍କ ଅଜାଣତରେ କିଏ ଏହି ଟଙ୍କାକୁ ଉଠାଇ ନେଇଥିଲା। ପରେ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ବହୁବାର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କୁ ସେ ଟଙ୍କା ମିଳିପାରିନଥିଲା। ବିଧବା ଭତ୍ତା ଏବଂ ନିଜ ଚା ଦୋକାନରୁ ଯାହା ମିଳିଥାଏ ସେଥିରୁ କିଛି ଅଂଶ ରଜନୀ ଏହି ଆକାଉଣ୍ଟରେ ଜମା ରଖେ। ମାତ୍ର ବ୍ୟାଙ୍କ ଆକାଉଣ୍ଟରୁ ଏଭଳି ଟଙ୍କା ଗାଏବ ଘଟଣା ତାକୁ ବେଶ୍ ବ୍ୟଥିତ କରିଛି। କେବଳ ଏତିକି ନୁହଁ, ଡେଙ୍କା ପଙ୍କାଳ ମୌଜାର ନକୁଳ ସହଦେବ ମଧ୍ୟ ସମାନ ସ୍ଥିତିକୁ ସାମ୍ନା କରିଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ତାଙ୍କ ଅଜାଣତରେ କେହି 40,000 ଟଙ୍କା ଉଠାଇଥିବା ନକୁଳ ଅଭିଯୋଗ କରିଛନ୍ତି। ଏହିଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ ଏଠାକାର ବ୍ୟାଙ୍କ ହିତାଧିକାରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଗାମୀ ଦିନରେ ଯେପରି ଏଭଳି ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦେବାକୁ ଲୋକମାନେ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ନିବେଦନ କରୁଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମନ ଟିଭି।